ए मंचटा गोटे स्वर्गीय स्वर्ग लोक हो गला मत लगुला एपटे श्री गणेश तांकर विद्यमान होती सेपटे माँ सरस्वती कंठदान कर उपरु पुष्पवृष्टि हो कि कहीपरिनी मो एक्चुअली मो स्पीचलेस बहुत बहुत धन्यवाद चलतु आरंभ करवा आम ये मंच ग्रैंड फिनाले रो ग्रैंड फील सहित ग्रैंड फिनाले रो ये मंच वर्तमान प्रस्तुत अच्छी एतिकी कहिबी आम शास्त्र अनुसार आम समस्त पूज्य होउचंती गणपति गणनायक पार्वती पुत्र प्रभु श्री गणेश देव मानव समस्त गणों पाई सी होउचंती अधिनायक आसंतु तांकु वंदना करिबा ये मंचरे जेमिति कहिली ग्रैंड फिनाले रो ये मंच को आउ टिके ग्रैंड करिबा पाई आम समस्तंक सेई आइकॉनिक द ब्रांड नमिता अग्रवाल मैडम आसिबे गोटे जोरदार ताली दे आमे तांकु स्वागत जणैबा प्रथम तो आम कह ग्रैंड फिनाले रो ये ग्रैंड परफॉर्मेंस माने यही भाया दृश्य बोध हुए आम कौट देखी जो परफॉर्मेंस ये आम प्रभु श्री गणेशंकर उपरे जी अच्छा आम देखिपारूनु कि सी जो ढंग से कितु ये भावी आपन को हृदय दिल से अशेष अशेष धन्यवाद आरंभ जदि प्रभु श्री गणेश को मन पकड़े बाधा विघ्न से चलीगला आज ग्रैंड फिनाले मानने बहुत अधिका ग्रैंड बर्तन हो कौन कहे ये जो परेशटी
ଆପଣ ଆପଣଙ୍କ କଣ୍ଠରେ ଆମ ସମସ୍ତଙ୍କୁ ଯାହା ଶୁଣିଲେ ତା ସହିତ ଆପଣଙ୍କ ପାଖରେ ପ୍ରଭୁ ଶ୍ରୀ ଗଣେଶ ଯେମିତି ସ୍ୱୟଂ ଏଠି ଆସିକି ଏଇ ମେଢ଼ ସହିତ ଲାଗିଲା ଯେମିତି ସତରେ ଯେମିତି ଆପଣଙ୍କ ଆପଣଙ୍କୁ ଶୁଣିକି ପ୍ରଭୁ ଆସିଯାଇଛନ୍ତି ମୋତେ ତ ସେଇ ମୁଁ ଯେତେବେଳେ ସାମ୍ନାରେ ବସିଥିଲି ମୋତେ ସେଇଭଳିଆ ଲାଗିଲା ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସମସ୍ତ କାର୍ଯ୍ୟର ଆରମ୍ଭରେ ଗଣେଶଙ୍କର ପୂଜା ନିହାତି ହେବା ଆବଶ୍ୟକ କାରଣ ସେ ସିଦ୍ଧି ପ୍ରଦାୟକ ବିଘ୍ନ ବିନାଶକ ସକଳ କାର୍ଯ୍ୟରେ ଯେକୌଣସି ଶୁଭ କାର୍ଯ୍ୟ ହେଉ ପ୍ରଥମେ ଆମେ ଗଣେଶ ବନ୍ଦନା କରିବା ଦରକାର ତ ସେଥିପାଇଁ ଆଜି ହେଲା ଆମର ଗଣେଶଙ୍କର ବନ୍ଦନା ନିହାତି ଏଇଟା ଗୋଟେ ଶୁଭ କାର୍ଯ୍ୟ ଆମର ଆରମ୍ଭ ହେଉଛି ତେଣୁ ନିହାତି ଏଇଟା ରହିବା ଦରକାର ବହୁତ ବହୁତ ଧନ୍ୟବାଦ ଜଜେସ୍ଙ୍କ ପାଖକୁ ଖାଲି ଟିକେ ଯିବି ସିକୁନି ଭାଇନା ଆପଣଙ୍କଠୁ ଏ ଯେଉଁ ପରିବେଶ ମେଢ଼ ନାଚ ଆମେ ଦେଖିଛୁ ଗୁଡ଼ାଏ ଜାଗାରେ ସୁଯୋଗ ମିଳେ ବେଳେବେଳେ ଆଜି ପ୍ରଭୁ ଶ୍ରୀ ଗଣେଶଙ୍କ ଅବତାରରେ ଗୋଟେ ମେଢ଼ ଗୁଡ଼ାଏ ଓଜନ ଧରିକିରି ସେ ମଞ୍ଚରେ ତା ସହିତ ଭାବିଙ୍କର ମାନେ ନମିତା ମ୍ୟାଡ଼ାମଙ୍କର ଇଏ ମଞ୍ଚରେ କ'ଣ କହିବେ ମୁଁ କହିଲି ଇଏ ଏମିତି ସିଦ୍ଧାର୍ଥ ଟିଭିର ଏଇ ମଞ୍ଚ ମୁଁ ବି ନମିତା ଅଗ୍ରୱାଲ ହେବି ମଞ୍ଚ ଏବଂ ସିଦ୍ଧାର୍ଥ ପ୍ଲାଟଫର୍ମର ମଞ୍ଚର ଗୋଟେ ମେସେଜ୍ ହେଉଛି ଯେ ଏଠି କିଛି ବି ସମ୍ଭବ ଯେଉଁଟା ଅଲଗା ଜାଗାରେ ଆଖି କାନ ଆଉ ହାତ ପାଇଁ ଯେଉଁଟା ଅସମ୍ଭବ ସେଠି ଏଠି ସମ୍ଭବ କାହିଁକି ନା ସବୁ ଅସମ୍ଭବକୁ ସମ୍ଭବ କରିବା ଲୋକ ହେଉଛନ୍ତି ବିଘ୍ନ ବିନାଶକ ଜୟ ଶ୍ରୀ ବିନାୟକ ଏବଂ ଏଇ ଯେଉଁ ସଂସ୍କୃତି ଯେଉଁଟା ଆମେ ପୁରୀ ଦାଣ୍ଡରେ ଗଳିରେ ଦେଖିଛୁ ରାସ୍ତାରେ ଦେଖିଛୁ ମଞ୍ଚରେ ଅନ୍ୟାନ୍ୟ ମଞ୍ଚରେ ଦେଖିଛୁ କିନ୍ତୁ ଟିଭି ମଞ୍ଚରେ ଦେଖିବା ଇଏ ହେଉଛି ପ୍ରଥମ ଏବଂ ପ୍ରଥମ କେବଳ ପ୍ରଥମ ମୁଁ ଆଖି ତ ଫାର୍ଷ୍ଟ ଦେଖିଲା ଖେଳିଙ୍କ ପାଇଁ ଯାହା କହିଲ ତୁମେ ଏ ମଞ୍ଚଟା ଗୋଟେ ସ୍ୱର୍ଗୀୟ ସ୍ୱର୍ଗଲୋକ ହେଇଗଲା ମୋତେ ଲାଗୁଥିଲା ଏପଟେ ଶ୍ରୀ ଗଣେଶ ତାଙ୍କର ବିଦ୍ୟମାନ ହେଇଛନ୍ତି ସେପଟେ ମା ସରସ୍ୱତୀ କଣ୍ଠଦାନ କରୁଛନ୍ତି ମୁଁ ଉପରୁ ପୁଷ୍ପବୃଷ୍ଟି ହେଉଛି ମୁଁ କିଛି କହିପାରିବିନି ମୁଁ ଆକ୍ଚୁଆଲି ମୁଁ ସ୍ପିଚଲେସ୍ ହେଇଯାଉଛି ବହୁତ ବହୁତ ଧନ୍ୟବାଦ ଆପଣ ଖାଲି ଭିତରୁ କହିଦିଅନ୍ତୁ ମୁଁ ସ୍ୱୟଂ ଗଣେଶ ଆସି ମଞ୍ଚରେ ପହଞ୍ଚିଛି ମୁଁ ସ୍ୱୟଂ ଗଣେଶ ଆସିକି ମଞ୍ଚରେ ପହଞ୍ଚିଛି ଆଜ୍ଞା ଆପଣଙ୍କୁ ନମସ୍କାର ଆଜ୍ଞା ଆପଣଙ୍କୁ ନମସ୍କାର ନମସ୍କାର ମୁଁ ଗୋଟେ କଥା କହିବି ଆପଣଙ୍କୁ କଷ୍ଟ ହେଉନି ଏଇ ଯେଉଁ ପଛପଟେ ଆପଣଙ୍କର ଏତେ ବଡ଼ ଭାର ଆପଣଙ୍କୁ କଷ୍ଟ ହେଉଛି ନା ନାହିଁ ନାହିଁ ମ୍ୟାଡ଼ାମ ଆମେ ଅଭ୍ୟାସ ହେଇଗଲେ 8 ବର୍ଷ 10 ବର୍ଷ ମଡ଼ିଲୁ ସେମାନେ ଯେତେବେଳେ ଅଭିନୟ କରୁଛନ୍ତି ତାଙ୍କ ଭିତରେ ସତ୍ୟରେ ହିଁ ଗଣେଶଜୀ ଅଛନ୍ତି ଆସିଯାଆନ୍ତି ହଁ ହଁ ପ୍ରଭୁଙ୍କ ଆଶୀର୍ବାଦ ଅଛି ନାଇଁ ମୁଁ ଛୋଟବେଳେ ମୁଁ ଗୋଟି ପୁଅ ଶିଖିଛି 6 ବର୍ଷରୁ ଗୋଟି ପୁଅରୁ ଆରମ୍ଭ ତାପରେ ଆପଣ ଏଇ ଗୋଟି ପୁଅ କରୁଛୁ ବହୁତ ବହୁତ ଧନ୍ୟବାଦ ଆମର ତୃପ୍ତି ଟିକେ ହୁଳହୁଳି ପକେଇବେ ଠାକୁରଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ ଥ୍ୟାଙ୍କ ୟୁ ସୋ ମଚ୍ ଆଣ୍ଡ ଥ୍ୟାଙ୍କ ୟୁ ମ୍ୟାମ୍ ତମମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ନିଜ ନିଜ ଜାଗାକୁ ଥ୍ୟାଙ୍କ ୟୁ ସୋ ଭେରି ମଚ୍ ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757 ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600 ଡିସ୍ ଟିଭି ଚ୍ୟାନେଲ ନମ୍ବର 1311 ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 D2H ଚ୍ୟାନେଲ ନମ୍ବର 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ